ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କିନ୍ତୁ ଆପଣମାନଙ୍କୁ ମୋର ଏଇ ଆମ୍ବ ଗଛଟି ଦେଖେଇଥିଲି ବହୁତ ଥର। ଏବେ ତ କିଛି ଦିନ ହେବ ଝଡ଼ ତୋଫାନ ହେଉଛି, ଆମ୍ବ ଗୁଡ଼ିକ ମୋର ତଳେ ଝଡ଼ି ପଡ଼ିଯାଉଛି ଏବଂ ଫାଟିଯାଉଛି, ଦେଖୁନାହାନ୍ତି। ମୁଁ ସେଥିପାଇଁ ଯେ କିଛି ଆମ୍ବ ତୋଳାକୁ ଜରି ବାନ୍ଧିଦେଇଛି, ଏଠି ବି ଗୋଟିଏ ବାନ୍ଧିଦେଲି, ଏଠି ଗୋଟିଏ ଝଡ଼ି ଯାଇଛି ଜରି ଭିତରେ। ସେଥିପାଇଁ ମୁଁ ଆଜି ଆସିଛି କିଛି ଆମ୍ବ ତୋଳି ନେବି, କିଛି ବି ରହିବ। ଦେଖନ୍ତୁ ଏ ଆମ୍ବ ଗୁଡ଼ିକ ମୋର ପାକଳ ହୋଇଗଲାଣି, ଏଗୁଡ଼ିକୁ ଘରେ ନେଇକି ରଖିଦେଲେ ଦୁଇ ତିନି ଦିନ ମଧ୍ୟରେ ପାଚିଯିବ, ସେଥିପାଇଁ ତଳେ ଝଡ଼ି ପଡ଼ିବା ଅପେକ୍ଷା ଘରେ ନେଇକି ଥୋଇଦେଲେ ଭଲ। ସେଥିପାଇଁ ମୁଁ ଆଜି ଆସିଛି କିଛି ଆମ୍ବ ତୋଳି ନେବା ପାଇଁ, କିଛି ବି ଗଛରେ ରହିବ। ଆସନ୍ତୁ କିଛି ଆମ୍ବ ତୋଳିବା। ଆମ୍ବ ତ ଗୋଟିଏ ଖରାଦିନିଆ ଫଳ, ଆଉ ଆମ୍ବର ବହୁତ ପ୍ରକାର ରେସିପି ହୁଏ, ଆପଣମାନେ ଜାଣିଛନ୍ତି। କଞ୍ଚା ଆମ୍ବର ବି ରେସିପି ହୁଏ, ଆଉ ପାଚିଲା ଆମ୍ବର ବି ବହୁତ ପ୍ରକାର ରେସିପି ହୁଏ। ସିଜିନ୍ ଅନୁସାରେ ଯେଉଁ ଫଳ ଫଳେ ଆମେ ଖାଇଲେ ବହୁତ ଭଲ। ଆଉ ଯଦି ଆମେ ଖରାଦିନ ଛାଡ଼ି ଅଲଗା ସିଜିନ୍ରେ ଆମ୍ବ ଖାଇବା ପାଇଁ ମନ କରିବା, ତାହେଲେ ସେ ଆମ୍ବ ଗୁଡ଼ିକ ଶୀତଳ ଭଣ୍ଡାରରୁ ହିଁ ଆସିଥାଏ, ଯାହାକି ଦେହ ପାଇଁ ସ୍ୱାସ୍ଥ୍ୟକର ନୁହେଁ। ସେଥିପାଇଁ ଆମେ ସିଜିନ୍ ଅନୁସାରେ ଫଳ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। କିନ୍ତୁ ଏଇଠି ମଧ୍ୟ ମୁଁ ଗୋଟିଏ ଜରି ଆମ୍ବ ପେଣ୍ଠାକୁ ବାନ୍ଧି ଦେଇଥିଲି, ଏଥିରେ ଗୋଟିଏ ଝଡ଼ି ଯାଇଛି ଆମ୍ବ ପାଚିକିରେ। ଆମ୍ବ ତ କେତେ ପ୍ରକାର ଅଛି, କିଏ ଖଟା ନାଗେ କିଏ ମିଠା ନାଗେ, ମୋର ଆମ୍ବଟି କିନ୍ତୁ ବହୁତ ମିଠା ଲାଗେ। ଏଥିରୁ କିଛି ଆମ୍ବ ତୋଳି ନେଉଛି, ଆଉ ଏ ଦୁଇଟି ଗଣ୍ଠେଇକି ରଖିଦେବା, କାରଣ ତଳେ ପଡ଼ିବି। ଝଡ଼ିଯିବ ତଳେ ଫାଟିଯିବ। ଏଠି ମଧ୍ୟ ଏଇ ପେଣ୍ଠାରେ ଗୋଟିଏ ପାଚି ଯାଇଛି, ତାକୁ ନେଇଯିବା। ଦେଖନ୍ତୁ ମୁଁ ଆଜି କେତେ ଅର୍ଗାନିକ ଉପାୟରେ ମୋର ଗଛରୁ କେତେକ ଫଳ କଲି, ବହୁତ ଖୁସି ଲାଗୁଛି ମୋତେ ଦେଖିକି। ଦେଖନ୍ତୁ ମୋର ଏ ଆମ୍ବ ଗଛଟିକୁ ଯେତେ ଆମ୍ବ ଫଳିଛି, ମୁଁ ତାକୁ କେବେ ଗଛରେ ମୋର ସାର ଦେଇନାହିଁ କି ତା'ର ଫଳ ପାଚିବା ପାଇଁ କିଛି କେମିକାଲ ୟୁଜ୍ କରିନାହିଁ। ସେ ପ୍ରାକୃତିକ ଉପାୟରେ ଫଳ ଫଳି ତା'ର ପାଚିବା ଆରମ୍ଭ ହୋଇଯାଇଛି। ଗୋଟିଏ ଆପଣମାନଙ୍କୁ ମୋର ଅନୁଭୂତି କହିବି, ଝିଅ ଶାଶୁଘରକୁ ଯିବା ପାଇଁ ମୁଁ ପିଲାମାନଙ୍କ ସାଙ୍ଗେ ମାର୍କେଟକୁ ଯାଇଥିଲି କଦଳୀ ଖାଣ୍ଡିଟିଏ କିଣିବା ପାଇଁ। ଯାଇ କଦଳୀ ଦୋକାନରେ ପହଞ୍ଚି ଯାଇ ଦେଖେ ତ ଗୋଟିଏ ଗାଡ଼ିରେ କଦଳୀ ଖାଣ୍ଡି ସବୁ ନଦା ହୋଇଛି, ଆଉ କିଛି ତଳକୁ ଓହ୍ଲା ହୋଇଛି। ଦେଖିଲି ଜଣେ ବ୍ୟକ୍ତି ସେଥିରେ ସବୁ ମେଡ଼ିସିନ୍ ସ୍ପ୍ରେ କରୁଛନ୍ତି, ମୁଁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ସେମାନଙ୍କୁ ପଚାରିଲି ଏରା କ'ଣ କରୁଛ, ସେମାନେ କହିଲେ ଏରା ସ୍ପ୍ରେ କରାହେଉଛି କଦଳୀ ପାଚିବା ପାଇଁ। କିନ୍ତୁ ମୁଁ କହିଲି ମୋତେ ସ୍ପ୍ରେ ନ ମାରି ଗୋଟିଏ ଖାଣ୍ଡି ଦିଅନ୍ତୁ, ମୋ ଝିଅ ପାଇଁ ନେଇକି ଯିବି। କିନ୍ତୁ ସେମାନେ କହିଲେ ଆଉ କଦଳୀ ଘରକୁ ନେଲେ ସେ ପାଚିବ ନାହିଁ, ଶୁଖିଯିବ ପଛକେ ପାଚିବ ନାହିଁ। ମୁଁ ତାହା ସେମାନଙ୍କଠୁ ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ତେଣୁ ଆପଣମାନେ ଜାଣିପାରିଲେ ତ, ଆମେ ଜାଣନ୍ତରେ ହେଉ ଅଜାଣନ୍ତରେ ହେଉ, ଖାଦ୍ୟ ମାଧ୍ୟମରେ କେତେ ମେଡ଼ିସିନ୍ କେତେ କେମିକାଲ ଶରୀରକୁ ଗ୍ରହଣ କରୁଛନ୍ତି, ଯାହାକି ଦେହ ପାଇଁ ବହୁତ କ୍ଷତିକାରକ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ ଯେତିକି କରିପାରିବେ, ଫଳମୂଳ ଗଛ ହେଉ କିମ୍ବା ପନିପରିବା ଗଛ ହେଉ କିମ୍ବା ଫୁଲ ଗଛ ହେଉ, ବଗିଚାରେ ଲଗାନ୍ତୁ, ଅର୍ଗାନିକ ଉପାୟରେ ଫୁଲ ଫଳ ଅମଳ କରନ୍ତୁ, ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଗୋଟିଏ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହୁଅନ୍ତୁ। ଥ୍ୟାଙ୍କ ୟୁ। ଶ୍ରୀକୃଷ୍ଣ ନମଃ।